ହନୁମାନଙ୍କ ନବକଳେବର ସମୟରେ ଏହି ହନୁମାନଙ୍କ ମୁଖ ଆପେ ଆପେ ବିକୃତ ହୋଇଯାଏ। କେତେକ ସେବକଙ୍କ ମତରେ ଶ୍ରୀଜଗନ୍ନାଥାଦି ଚତୁର୍ଥ ବିଗ୍ରହ ପାତାଳି ହେବା ପରେ ଶିରୁଳି ମହାବୀରଙ୍କ ମୁଖର ସିନ୍ଦୁରରେ ଫାଟ ସୃଷ୍ଟି ହୁଏ, ବଡ଼ ଭୟଙ୍କର ଦେଖାଯାଆନ୍ତି ମହାବୀର ପରେ କିନ୍ତୁ ସବୁ ସ୍ୱାଭାବିକ ହୋଇଯାଏ। ପୁରୀଠାରୁ ମାତ୍ର 30 କିଲୋମିଟର ଦୂରବର୍ତ୍ତୀ ଗୋଟିଏ ସୁନ୍ଦର ନଡ଼ିଆ ଗଛପୂର୍ଣ୍ଣ ଗାଁଟିଏ ରହିଛି, ନାଁ ତାର ଶିରୁଳି। ଏହି ଗ୍ରାମରେ ଶ୍ରୀ ମହାବୀରଙ୍କ ସୁନ୍ଦର ମନ୍ଦିରଟିଏ, ଗାଁର ନାଁ ସହ ଯୋଡ଼ି ଲୋକମୁଖରେ ଏହା ଶିରୁଳି ମହାବୀର ମନ୍ଦିର ଭାବେ ପ୍ରସିଦ୍ଧି ଲାଭ କରିଛି। କୁହାଯାଏ ଏଠାରେ ପୂଜିତ ବୃହତ ହନୁମାନଙ୍କ ବିଗ୍ରହ ସ୍ୱୟମ୍ଭୂ। 10 ଫୁଟ ଉଚ୍ଚର ଏହି ପ୍ରତିମାଙ୍କୁ ଦର୍ଶନ କରି ଲୋକେ ଅଭିଭୂତ ହୁଅନ୍ତି। ମହାବୀରଙ୍କ ଏହି ଆସ୍ଥାନକୁ ନେଇ ରହିଛି ସୁନ୍ଦର କିମ୍ବଦନ୍ତୀ। କୁହାଯାଏ ଲଙ୍କା ଯୁଦ୍ଧରେ କ୍ଲାନ୍ତ ହୋଇପଡ଼ିବା ପରେ ସୁଖରେ ଟିକେ ଶୋଇପଡ଼ିବାକୁ ମହାପ୍ରଭୁଙ୍କ ପାଖରେ ନିବେଦନ କରନ୍ତି ଶ୍ରୀ ହନୁମାନ, କିନ୍ତୁ ଶୟନ ପରେ ଘୁଙ୍ଗୁଡ଼ି ଶବ୍ଦରେ ଶ୍ରୀମନ୍ଦିର କମ୍ପି ଉଠେ। ମା ଲକ୍ଷ୍ମୀ ବିଚଳିତ ହୋଇପଡ଼ନ୍ତି, ଏଣୁ ହନୁମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଅଢ଼େଇ ପାଦ ଘୁଞ୍ଚି ଯିବାକୁ। ହନୁମାନ ମହାପ୍ରଭୁ ସେଇଆ କରନ୍ତି, ଅଢ଼େଇ ପାଦ ଘୁଞ୍ଚିବା ପରଠୁ ଏହି ଶିରୁଳି ହୁଏ ତାଙ୍କ ଆସ୍ଥାନସ୍ଥଳୀ। ଶିରୁଳି ମହାବୀରଙ୍କ ମୂର୍ତ୍ତି କମନୀୟ ନହେଲେ ମଧ୍ୟ ବିଶାଳ ଓ ଆକର୍ଷଣୀୟ। ଏହି ମୂର୍ତ୍ତି ଦ୍ୱିଭୁଜ ବିଶିଷ୍ଟ, ମୂର୍ତ୍ତିଙ୍କ ଦୁଇଟି ଚକ୍ଷୁ ଗର୍ତ୍ତ ଭଳି ରହିଛି। ଏହି ଚକ୍ଷୁ ସାମ୍ନାରେ ଏକ ଝରକା ରହିଛି। କୁହାଯାଏ ଏହି ଝରକା ଦେଇ ମହାବୀର ହନୁମାନ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥାନ୍ତି, ଆଉ ମହାପ୍ରଭୁଙ୍କ ପରମ ଭକ୍ତ ହନୁମାନ ମହାପ୍ରଭୁଙ୍କ ପ୍ରସାଦକୁ ସର୍ବଦା ଅପେକ୍ଷା କରି ରହିଥାନ୍ତି। ଏଣୁ ଏଠାରେ ଶ୍ରୀମନ୍ଦିରରୁ ଉଲାଗି ହେବା ପରେ ମହାପ୍ରଭୁଙ୍କ ଅଧରମାଳ ନାକୁ ଆସି କର ପଲ୍ଲବ ଆଦି ସହ ମହାପ୍ରସାଦ ଆସିବାର ପ୍ରଥା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।